ଆମର ଚାରି ଆପଣଙ୍କର ବାଇଶରୁ ଆରମ୍ଭ ହେବ, ଏକୋଇଶ ତାରିଖ ଦିନ ସ୍ପିକର ନିର୍ଣ୍ଣୟ କରାଯିବ। ସ୍ପିକର ତ ଯାହାକୁ ସରକାର ଚାହିଁବେ ତାକୁ ସ୍ପିକରରେ ବସେଇବେ, ସେଇଟା କଣ୍ଟେଷ୍ଟ ନାହିଁ। କଥା ହେଉଛି ଆଜିର ଦିନରେ ଆଲୋଚନା କ'ଣ ହେବ। ପ୍ରଥମ ଆଲୋଚନାଟି ଏ ଯେଉଁ ବିଜେପି ବିଜେଡ଼ି ମିଳିତ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି, ଆମେ ପ୍ରମାଣିତ କରେଇବୁ ବିରୋଧୀ ଦଳ କଂଗ୍ରେସ ଦଳ ଯେ ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଦଳ, ଏଇଟା ନମ୍ବର ୱାନ୍। ନମ୍ବର ଟୁ ହେଲା ବଜେଟ୍ରେ ନଥାଇକିରି, ଅର୍ଥ ବଜେଟ୍ରେ ନଥାଇକିରି ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି। ନିର୍ବାଚନ ଅଛି, ଯେମିତି ଗଲାଥର 400 କୋଟି ଟଙ୍କା ରଖିଥିଲେ ବିଜୁ ଗୁଣ୍ଡା ବାହିନୀ ପାଇଁ ନା ବିଜୁ ଯୁବ ବାହିନୀ ପାଇଁ ଯେଉଁ ରଖିଥିଲେ, ସେଇଟା କେତେ ଦୂର କେତେ ଖର୍ଚ୍ଚ ହେଇଛି କେତେ ପ୍ରତିଫଳନ ହେଇଛି ତାର ତର୍ଜମା କରିବା ଆବଶ୍ୟକ। ଚାଷୀମାନଙ୍କର ସମସ୍ୟା, ନିଯୁକ୍ତି ସମସ୍ୟା, ଜିଲ୍ଲା ଭିତ୍ତିକ ନିଯୁକ୍ତି ସମସ୍ୟାକୁ ନିଶ୍ଚିତ ଭାବରେ ଉଠେଇବୁ। ଏପରି ଯେତେ ରାଜ୍ୟର ବିକାଶ ବଦଳ ଯେଉଁ ବିନାଶ କରିଛନ୍ତି ତାକୁ ବି ଉଠେଇବୁ। GST ନାଁରେ ହରିଲୁଟ କରି ଖାଉଛନ୍ତି ତାକୁ ବି ଉଠେଇବୁ। ଏବଂ ଯେଉଁଠି ଯୁବ ସମାଜ ବର୍ତ୍ତମାନ ଚାହୁଁଛନ୍ତି କାମ କରିବା ପାଇଁ ତାକୁ ଆମେ ଯେପରି ଭାବେ ଢଙ୍ଗରେ ଉଠାଯିବ, ରାଜ୍ୟ ସରକାର ସମ୍ଭାଳିବାଟା ବହୁତ କଷ୍ଟ, ବିଭିନ୍ନ ସମସ୍ୟା ରହିଛି। ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ହେଉଛି କଂଗ୍ରେସ ଆଜି ଦିନରେ, କାରଣ ବିଜେପି ଦଳ ବିଜେଡ଼ି ଦଳ ତ ମିଶିଗଲେଣି। ଅମିତ ଶାହ ଆସିଲା ପରେ ସେମାନେ ଉଭୟ ଗୋଟିଏ ଦଳ ହେଇଯାଇଛନ୍ତି, ଏଇଟା ତ ପ୍ରମାଣିତ ହେଇସାରିଛି। ସେଥିପାଇଁ ଆମର ଚିନ୍ତା ନାହିଁ, ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ, କଂଗ୍ରେସ ଦଳ ଲୋକଙ୍କ ପାଇଁ ଅଛି। କଂଗ୍ରେସ ଦଳ ସବୁବେଳେ ଯେଉଁ ଲୋକଙ୍କର, ଚାଷୀଙ୍କ, ଯୁବକମାନଙ୍କର, ମହିଳାମାନଙ୍କର ଯେଉଁ ସମସ୍ୟା, ସେ ସମସ୍ୟାକୁ ଉତ୍ଥାପନ କରିଆସିଛି ଆଉ ଉତ୍ଥାପନ କରିବ।